ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ କନଫରେନ୍ସ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ କରିଥିଲୁ, ଆମର ନିର୍ଦ୍ଦିଷ୍ଟ ତିନିଟା ପଏଣ୍ଟ ଉପରେ ଆମେ ପ୍ରେସ୍ କନଫରେନ୍ସଟା କରିଥିଲୁ। ପ୍ରଥମ ହେଉଛି ଆପଣଙ୍କର ଡଙ୍କାରୀ ପାହାଡ଼, ଡଙ୍କାରୀ ବ୍ଲାକ୍ଷ୍ଟୋନ୍ କ୍ୱାରୀ। ଦ୍ୱିତୀୟ ହେଉଛି ଆପଣଙ୍କର ରାହାଡ଼ପୁର ବ୍ଲାକ୍ଷ୍ଟୋନ୍ କ୍ୱାରୀ। ଯଦି ବିଗତ ଦିନରେ ଆପଣମାନେ ବି ସମସ୍ତେ ଜାଣିଥିବେ, ବିଛାଖଣ୍ଡି ହିଲକ୍ ଏରିଆ, ବିଛାଖଣ୍ଡି ମାଇନ୍ସ, ଯେଉଁଥିରେ 15 ପ୍ୟାଚ୍ ଆପଣଙ୍କର ଲିଜ୍ ଆସିଥିଲା, ତା ଉପରେ ଆମେ ହାଇକୋର୍ଟ କରିଥିଲୁ। 10 ପ୍ୟାଚ୍ ଉପରେ WPC ରିଟ୍ ପିଟିସନ୍ ଆମେ ଫାଇଲ୍ କରିଥିଲୁ। ତାପରେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଏଣ୍ଡ ତାକୁ ଆଧାର କରିକି ଆମେ ଗୋଟେ କଲେକ୍ଟରକୁ ବି ଗୋଟେ ଅବଜେକ୍ସନ୍ ଆମେ ଦେଇଥିଲୁ। ତା ଉପରେ ଲୋକାଲ ଆଡ଼ମିନ୍ ଆପଣଙ୍କର IIC, DDM ମାଇନ୍ସ ପ୍ଲସ୍ କଲେକ୍ଟର ଗୋଟେ ରିଟର୍ନ ଦେଇଥିଲେ, ଏଣ୍ଡ ଆଜି ବି ଆପଣ ଦେଖିବେ ଗୋଟେ ପ୍ରପର ଭଲ ନିର୍ଦ୍ଦେଶଟି ଦେଇଥିଲେ। ଆଜି ବିଛାଖଣ୍ଡି ଏରିଆ ଭିତରେ ଆପଣ ଦେଖିପାରୁଥିବେ ଇଲିଗାଲ ମାଇନିଂ ଟୋଟାଲ ବନ୍ଦ ଅଛି, ବିଛାଖଣ୍ଡି ପାହାଡ଼ ପୁରା ବନ୍ଦ ଅଛି। ତା ଲାଗି ମୁଁ ପ୍ରଶାସନକୁ ଧନ୍ୟବାଦ ଜଣାଉଛି, କଲେକ୍ଟର ମହୋଦୟ ଚକ୍ରବର୍ତ୍ତୀ ସିଂ ରାଠୋର ଥିଲେ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ସିଏ ତ ଏବେ ନାହାନ୍ତି। ତା ସହିତ ମୁଁ ଅନରେବଲ୍ ହାଇକୋର୍ଟକୁ ବି ମାନେ ମୋ ତରଫରୁ ଗୋଟେ ସ୍ପେଶାଲ ଇଏ ଥ୍ୟାଙ୍କସ୍ କି ବହୁତ ଭଲ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ବିଛାଖଣ୍ଡି ଉପରେ ଚୋରିଟା ବନ୍ଦ ଅଛି, ଇଲିଗାଲ ମାଇନିଂଟା ବନ୍ଦ ଅଛି। ମୋ କହିବା କଥା କି ଯଦି ପ୍ରଶାସନ ବିଛାଖଣ୍ଡି ଉପରେ ଗୋଟେ ଷ୍ଟେପ୍ ନେଇପାରୁଛି, ଚୋରିଟାକୁ ବନ୍ଦ କରିପାରୁଛି, ଯଦି ଆମେ ଦେଖିବା କି ରାଜ୍ୟ ଭିତରେ ଆମର ଡଙ୍କାରୀ ପାହାଡ଼ର ଗୋଟେ ବହୁତ ନାଁ ଅଛି। ଡଙ୍କାରୀ ବ୍ଲାକ୍ଷ୍ଟୋନ୍ କ୍ୱାରୀ ହେଉଛି ଗୋଟେ ପପୁଲାର ଷ୍ଟୋନ୍ କ୍ୱାରୀ, ଯେଉଁଟାକି ପୁରା ରାଜ୍ୟରେ ଡିମାଣ୍ଡିଂ ଇଏ ଅଛି। ତ ସେଠି ଦିନ ଦାହାଡ଼େ ଲୁଟ୍ ହେଉଛି, ଚୋରି ହେଉଛି। ରାହାଡ଼ପୁର ପାହାଡ଼, ଆପଣ ରାହାଡ଼ପୁର ପାହାଡ଼ରେ 6 ବ୍ଲାକ୍ଷ୍ଟୋନ୍ କ୍ୱାରୀ ଲିଜ୍ ଅଛି, ଯାହା ଆମ ପାଖରେ ଅଛି। 6 ବ୍ଲାକ୍ଷ୍ଟୋନ୍ କ୍ୱାରୀ ଭିତରୁ 6 ବ୍ଲାକ୍ଷ୍ଟୋନ୍ କ୍ୱାରୀରେ ଯେତିକି ମାନେ ମାଲ୍ ଉତ୍ତୋଳନ କରୁନାହାନ୍ତି, ଯେତିକି ମାଇନିଂ ହେଉନି, ତା ପାଖାପାଖି ଯେଉଁ ଛୋଟ ଛୋଟ ପାହାଡ଼ ଗୁଡ଼ା ଅଛି, ଛୋଟ ଛୋଟ ବ୍ଲାକ୍ଷ୍ଟୋନ୍ କ୍ୱାରୀ ଗୁଡ଼ା ଅଛି, ତାକୁ ସେମାନେ ଚୋରିମାନେ ମାଫିଆମାନେ ଚୋରି କରୁଛନ୍ତି। ସେମିତି ଆପଣଙ୍କର ଯେଉଁ ଡଙ୍କାରୀ, ଡଙ୍କାରୀରେ ମାତ୍ର 7 ପ୍ୟାଚ୍ ଲିଜ୍ ଅଛି। ସବୁଠାରୁ ଅଧିକ ପ୍ୟାଚ୍ ମିଳିଛି ଦିଲ୍ଲୁକୁ, ଦିଲ୍ଲୁ ନିରଞ୍ଜନ ରାଉତ ତାଙ୍କ ଭାଇ ନାଁରେ ସିଏ ଲିଜ୍ ନେଇଛନ୍ତି, ନାରାୟଣ ରାଉତ। କିନ୍ତୁ ଯଦି ଆପଣ ଦେଖିବେ 100 ଏକର ଉପରେ ଚୋରି ହେଉଛି, ଲୁଟ୍ ହେଉଛି ଦିନ ଦହାଡ଼େ। ଏମିତି ଲୁଟ୍ ହେଉଛି କି ସେଠି ଆପଣ ଦେଖିବେ ମୋର ଦେନ୍ 50-60 ମେସିନ୍ସ ସେମାନେ ୟୁଜ୍ କରୁଛନ୍ତି, 100 ହାଇବା ଦିନ ଦହାଡ଼େ ଲୁଟ୍ କରୁଛି, ସେଠୁ ବୋଲ୍ଡର ଗୁଡ଼ା ଉଠେଇକି ନେଉଛି। କିନ୍ତୁ ସେମାନେ କିଏ ବି ନା ପ୍ରଶାସନ ସେଠିକି ଯାଉଛି, ନା ପ୍ରଶାସନ ତାକୁ ଦେଖୁଛି, ନା ରାହାଡ଼ପୁରକୁ ସେଇ ଅନୁସାରେ ପ୍ରଶାସନ ଦେଖୁଛି, ନା ପୁଲିସ ସେଠିକି ଏତେ ଆକ୍ସନ୍ ନେଉଛନ୍ତି। ତ ଏଇ ଯେଉଁ ବେସିକାଲି ଡଙ୍କାରୀ ଆଉ ରାହାଡ଼ପୁର, ଏଠି ଯେଉଁମାନେ ବ୍ଲାକ୍ଷ୍ଟୋନ୍ କ୍ୱାରୀ ପାଇଛନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମାନେ ବହୁତ ବଡ଼ ବଡ଼, ଯାହାକୁ ଆମେ କୁହାଯିବ ମାନେ MLA ଛତ୍ରଛାୟା ଭିତରେ ସେମାନେ ରହୁଛନ୍ତି। ଯେମିତି ଆପଣଙ୍କର ନିରଞ୍ଜନ ରାଉତ ଉର୍ଫ ଦିଲ୍ଲୁ, କପିଳ ଲେଙ୍କା, ଶ୍ରୀବାସ ଜେନା, ରଙ୍ଗା ଗଙ୍ଗା ଜାଡ଼ୁଆ, ଏମିତି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ବିଗତ ଦିନରେ ବି ଆପଣ ଦେଖୁଥିବେ ଯେଉଁମାନଙ୍କ ଉପରେ 40 ଟଙ୍କା ଫାଇନ୍ ଅଛି, ତଥାପି ଦିନ ଦହାଡ଼େ ଲୁଟ୍ ହେଉଛି। ଯଦି ବି ଆମେ ସମସ୍ତେ ଜାଣିଥିବେ ପ୍ରଣବ ବଳବନ୍ତରାୟଙ୍କର ଡାଣ ବାଁ ହାତ ଦିଲ୍ଲୁ ଆଉ କପିଳାକୁ କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ସବୁଠାରୁ ଅଧିକ ସାର୍ ମୋତେ ଲାଗୁଛି ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଦିଲ୍ଲୁ ଆଉ କପିଳ କରନ୍ତି। କିନ୍ତୁ ଏସବୁ ଜିନିଷ ଆଖି ଆଗରେ ରଖିକି କେଉଁଠି ନା କେଉଁଠି ପ୍ରଶାସନ ଆଉ ଶାସକ ଦଳ ଭିତରେ ଗୋଟେ ସାଜଗାଠ ଏଠି ଚାଲିଛି କି ଯେଉଁଟାକୁ ସେମାନେ ତାଙ୍କର ଯେଉଁଥିରେ ଅଧିକରୁ ଅଧିକ ବେନିଫିଟ୍ ହେଉଛି, ଅଧିକରୁ ଅଧିକ ତାଙ୍କ ଲୋକମାନେ ବେନିଫିଟେଡ୍ ହେଉଛନ୍ତି, ୟା ପଲିଟିକାଲ ପଲିଟିକ୍ସ କାହିଁକି ଯେହେତୁ ଆଉ 2 ନିର୍ବାଚନ ରହିଲା, ଏମାନେ ସ୍ପେଶାଲି ତାଙ୍କ ଉପରେ ଫୋକସ୍ କରୁଛନ୍ତି। ତ ଆଙ୍କ ଉପରେ ବି ପୁଲିସ ପ୍ରଶାସନ ହୁଅନ୍ତୁ, DDM ମାଇନ୍ସ ହୁଅନ୍ତୁ, ୟା କଲେକ୍ଟର ହୁଅନ୍ତୁ, ଆ ଉପରେ ଗୋଟେ ଆକ୍ସନ୍ ନିଶ୍ଚିତ ଭାବରେ ନେବା କଥା। ଆଉ ଆମର ତୃତୀୟ ପ୍ରସଙ୍ଗ ଥିଲା ରାହାଡ଼ପୁର ଏରିଆଟା, ସ୍ପେଶାଲି ରାହାଡ଼ପୁର ଏରିଆରେ ବି ଆପଣ ଦେଖିଥିବେ କିଛିଦିନ ପୂର୍ବରୁ ଆମର ବାବୁଲି ଜେନା କରିକି ନାଁରେ ଗୋଟେ ପିଲାଟି NGT କରିଥିଲା, ତା'ମାନେ ସେଠି ଦିନ ଦହାଡ଼େ ଲୁଟ୍ ହେଉଛି। ଲୁଟ୍ ହେଉଛି ବୋଲିକି ଆଜି ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲରେ NGT ଫାଇଲ୍ ହୋଇଛି, ତା'ମାନେ ସେଟାକୁ ବି ଆକ୍ସେପ୍ଟେନ୍ସ ମିଳିଛି। ସେଇ ପାଖରେ ଯେଉଁ ରୋଡ଼୍ଟା ଯାଉଛି ବରଡ଼ା ଟୁ ତୁରଙ୍ଗ, ଯେଉଁଟା ଆପଣଙ୍କର ଢେଙ୍କାନାଳ କନେକ୍ଟିଭିଟି ହେଉଛି, ଯେଉଁଟା ହେଉଛି RD ରୋଡ଼୍, ଆପଣ ଦେଖିପାରିବେ ସମସ୍ତେ ସେଇ ରୋଡ଼୍କୁ ଇସ୍ତେମାଲ କରୁଛନ୍ତି। ଆମର ମାନ୍ୟବର ବିଧାୟକ ବି ସେଇ ପଞ୍ଚାୟତ ଗୁଡ଼ାକୁ ସୋମପାରୁ ମୈସୁରା ଚଢ଼େଇଧରା, ସେ ଆମର ବିଧାୟକ ମହୋଦୟ ପ୍ରଣବ ବଳବନ୍ତରାୟ ବି ସେଇ ରାସ୍ତାକୁ ଦେଇକି ଯାଉଥିବେ, ମାଫିଆମାନେ ବି ସେ ରାସ୍ତା ଦେଇକି ଯାଉଥିବେ, ଆଉ ଆମେ ତ ଅଛୁ, ଆମେ ତ ସେ ରାସ୍ତାକୁ ଯାଉଥିବୁ, ଆପଣମାନେ ବି ଯାଉଥିବେ। ସେ ରାସ୍ତାର ଅବସ୍ଥା ଏତେ ଖରାପ କଣ୍ଡିସନକୁ ଗତି କଲାଣି, ଗୋଟେ ସାଧାରଣ ଲୋକାଲ ପବ୍ଲିକ ବି ଚାଲିକି ଯାଇପାରିବନି। ଯେଉଁ ସରକାରର ଯେଉଁ ପ୍ରଗତିର ଡିମ୍ଡିମା ପିଟୁଛନ୍ତି ପ୍ରଣବ ବଳବନ୍ତରାୟ କି ପ୍ରଗତି ହେଉଛି, ବିକାଶ ହେଉଛି, ଧର୍ମଶାଳାରେ ଗୋଟିଏ ନୂଆ ଇତିହାସ ରଚାଯାଉଛି, ଡେଭଲପମେଣ୍ଟ ପ୍ରୋସେସ୍କୁ ଆଗକୁ ବଢ଼ାଯାଉଛି, ତ ବିକାଶର ପରିଭାଷା ଯଦି ଏଇଆ, ତ ଏଇ ଯେଉଁ ବିକାଶ ହେଉଛି ମୋତେ କାହିଁକି ଲାଗୁନି କି ଧର୍ମଶାଳାରେ ବିକାଶ କେଉଁଠି ହେଇଛି। ତ ଆମେ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏହାକୁ କହିବାକୁ ଚାହୁଁଛୁ କି ଯଦି 15-20 ଦିନ, କାହିଁକି ଏଇଟା ହେଉଛି ଗୋଟେ ପ୍ରୋସେସ୍, ସଡ଼ନ୍ ବି କହିଲେ ଆମେ ରିପେୟାର, କିନ୍ତୁ ଆଟଲିଷ୍ଟ ରିପେୟାରମେଣ୍ଟଟା ହେଉ, ରିପେୟାର ହେଉ ସେ ରୋଡ଼୍ର,
15 20 दिन भीतर आर किछि निर्देश बाहर करंतु ये जो दिन दहाड़े चोरी होची इलीगल माइनिंग होची तापरे किछि प्रशासन स्टेप नियंतु आउ जो रोड रो रिपेयर काम एज सुन एज पॉसिबल स्टार्ट करंतु जदि 20 डेज भीतर ए सब ऊपर किछि स्टेप न निया गला तो सेठिकार लोकल लोक तांक सहित आम भारतीय जनता पार्टी आम समस्ते मिलित रूप से राजरास्ता को ओल्ल। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।